ଦରକାର ନାହିଁ ଛୁଟି, ସବୁଦିନ ଆସିବି, ପିଲାଙ୍କୁ ପାଠ ପଢ଼ାଇବି। ବିନା ଛୁଟିରେ ତେର ବର୍ଷ ଡ୍ୟୁଟି, ଖରା ହେଉ କି ବର୍ଷା, ବାତ୍ୟା ହେଉ କି ଝଡ଼ି ତୋଫାନ, କେବେ ବି ସ୍କୁଲ ଆସିବା ବନ୍ଦ କରନ୍ତିନି ସରସ୍ୱ ଗୁରୁମା। ଦେହ ଖରାପ ହେଲେ ବି ସ୍କୁଲ ଆସି ପିଲାଙ୍କୁ ପାଠ ପଢ଼ାଇବା ଭୁଲନ୍ତିନି, ଇଏ ଗୁରୁମାଙ୍କ ପାଇଁ ପାଠ ପଢ଼ାଇବା ଏକ ନିଶା। ଆମେ ଏଠି କହୁଛୁ ତାମିଲନାଡ଼ୁର ସରକାରୀ ଶିକ୍ଷୟତ୍ରୀ ସରସ୍ୱ ଗୁରୁମାଙ୍କ କଥା। ବୟସ 47 ବର୍ଷ, ବିଲୁପୁରମ୍ ନିକଟ ସୁନ୍ଦର ପରିପାଲମ୍ ଗ୍ରାମରେ ଏକ ବିଦ୍ୟାଳୟର ଶିକ୍ଷୟତ୍ରୀ। ଗତ 13 ବର୍ଷ ମଧ୍ୟରେ କୌଣସି ଛୁଟି ନ ନେଇ ସେ ପାଲଟି ଯାଇଛନ୍ତି ସମସ୍ତ ଶିକ୍ଷକଙ୍କ ପାଇଁ ଆଦର୍ଶ, ଉଦାହରଣ ଓ ପ୍ରେରଣା। ସ୍କୁଲ ସମୟ ପରେ କିମ୍ବା ପୂର୍ବରୁ ନିଜର ସବୁ କାମ ଶେଷ କରନ୍ତି ସରସ୍ୱ। ଏବେ ଯାଏ ତାଙ୍କୁ ନିଜ ବ୍ୟକ୍ତିଗତ କାମ ପାଇଁ କେବେ ବି ଛୁଟି ନେବା ଆବଶ୍ୟକ ହୋଇନି। ସହକର୍ମୀଙ୍କ ଅନୁଯାୟୀ ସରସ୍ୱ ଅନ୍ୟମାନେ ସ୍କୁଲରୁ ଯାଇସାରିବା ପରେ ଘରକୁ ଫେରନ୍ତି, ପ୍ରତିଦିନ ଠିକ୍ ସମୟରେ ସ୍କୁଲ ଆସନ୍ତି। ତାଙ୍କୁ ଦେଖି ପିଲାମାନେ ବି ସ୍କୁଲ ବନ୍ଦ କରିବା କମାଇଛନ୍ତି। ସେ ଛୁଟି ନ ନେଉଥିବାରୁ ତାଙ୍କୁ ଦେଖି ପିଲାମାନେ ମଧ୍ୟ ଅଧିକ ଛୁଟି ନିଅନ୍ତି ନାହିଁ। କର୍ତ୍ତବ୍ୟ ପରାୟଣତା ଲାଗି ସେ 50ରୁ ଅଧିକ ପୁରସ୍କାର ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।